ପିଲାମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ? ହଁ ମାଷ୍ଟର, ହିଜୁକାନା ଅକାରେ ହେନେ ଭଲ ଅଛି। ବହୁତ ଭଦରରେ ତୁ କଥାବାର୍ତ୍ତା କରୁଛୁ। ସଫଲ ଗୋଟେ ଦେନି ଖାଇବା। ଏ ଇଏ ସାରଙ୍କୁ କଣ ସଫଲ ମାଗନ୍ତି ନା? ହେନେ ହିଜୁକାନା ସାରଙ୍କୁ କାଇଁ ମାଗିବା? ସାରଙ୍କୁ ମାଗିଲା ବେଳକୁ ତତେ ବାଧୁଛି, ଆଉ ଖାଲି ସାର ମାଗିକି ନେବେ ପକେଟ ଉଣ୍ଡାଳିକି ନା। ବେଇ, ତମେ ତ ମତେ ସାର୍ ବୋଲିକି ବହୁତ ସମ୍ମାନ ଦଉଛ ନା ବେ, ବୁଝିଲ ନା? ଇଆଡୁ ସିଆଡୁ କଣ କଥା କହୁଛ ବେ? ହେ ଇଏ ମୋ ମନ ହେଲା କେତେବେଳେ ଗୋଟେ ମୁଁ ସଫଳଟା ଖାଇଦେଲି। ହେ ଇଏ ମୋ ପାଖରେ ନଥିଲା, ମୁଁ ଖାଇଦେଲି, ଆଉ ତମେ କଣ ଏମିତି କହୁଛ? ତୁ ମାଷ୍ଟର ବହୁତ ଭଦରରେ କଥାବାର୍ତ୍ତା କରୁଛୁ ବେ। ହେଇ ସାର୍ ଶଳା ବସିକି ଆମ ସାଙ୍ଗରେ ଗଞ୍ଜେଇ ଟାଣି ଦଉଛି, ହାଣ୍ଡିଆ ପିଇ ଦଉଛି, ଆଉ ଚାଖଣା ବାଖଣା ନେଇକି ସାର୍ କିସ କହୁଛୁ ବେ? ଆଉ ସଫଲ ଖାଇଲା ବେଳେ ଆଉ ସାର୍ ନାହିଁ, ପାଠ କହିଲା ବେଳକୁ କଣ ନା ସାର୍। ଏ, ଅଧିକା କଣ କଥା କହୁଛୁ ବେ? ବହୁତ ଗପୁଛୁ ତୁ। ଆଉ ସ୍କୁଲକୁ ଆସିଛୁ, ମୁଁ ପ୍ରଶ୍ନ ପଚାରୁଛି, କିଛି ଆନ୍ସର ଦେ। ଆଚ୍ଛା କହିଲୁ ଝୁମୁରି, ସବୁଠୁ ସର୍ବପ୍ରଥମେ ଚନ୍ଦ୍ରରେ କିଏ ପାଦ ଦେଇଥିଲା? ଚନ୍ଦ୍ରରେ ପ୍ରଥମ ପାଦ ଦେଇଥିଲେ ନୀଲ ଆର୍ମଷ୍ଟର୍ମ ସାର୍। ଆଚ୍ଛା, ପୁଣି ଦ୍ୱିତୀୟ ପାଦ କିଏ ଦେଇଥିଲେ ଚନ୍ଦ୍ର ପୃଷ୍ଠରେ? ଏ ମାଷ୍ଟର, ତୁ କାହିଁକି ଏନେ ମାଷ୍ଟର ହେଲୁ ବେ? ବେ, ଯିଏ ପ୍ରଥମ ପାଦ ଦେଇଛି ସେ ଫେଣି ଦ୍ୱିତୀୟ ପାଦ ଦେବ ନା ଦେବନି ନା କଣ? ସେ ଗୋଟେ ଗୁଡିଆ ଚାଲିବ ନା କଣ? ସେ ପାରାଲିସ୍ ଥିଲା, କୁଆଡୁ ଚାଲି ଯାଇଛି ଶଳା, କିଛି ପାଠ ସାଠ ଜାଣିନି, କହିଲା ଦ୍ୱିତୀୟ ପାଦ। ବେ, ପ୍ରଥମ ପାଦ ଯିଏ ଦେଇଛି ସେ ନୀଲ ଫ୍ରମ କଣ କହିଲା, ସେ ଦ୍ୱିତୀୟ ପାଦ ବି ସିଏ ଦେଇଥିବ ନା ଆଉ? ତୁ କଣ ଜାଣିପାରୁନୁ? ଆଉ ଗୋଟେ ପାଦରେ କଣ ଚାଲିବ ନା କଣ, ନା ଗୋଟେ ଗୋଡରେ ଚାଲିବ? ଏ କୁଆଡୁ ଆଇଛୁ କଣ ତୁ? ଏ, ବହୁତ ଗପୁଛୁ ତୁ। କହିଲୁ ଦେଖିବା, ଲାଲକିଲ୍ଲା କୋଉଠି ଅଛି? ଏ, ମୁଇଁ ହେନେ ଜାଣିନି। ଆଉ ବହୁତ ବଡ ବଡ କେମିତି କଥା କହି ପକଉଛୁ? ଜାଣିନୁ କହୁଛୁ କେମିତି? ସେ ବେଞ୍ଚ ଉପରେ ଛିଡା ହେ, ବହୁତ କଥା କହିଲା ଆସିଲା। ହଁ, ଏବେ ଠିଆ ହେଲି ମାଷ୍ଟର, ଏବେ କଣ କହୁଛୁ କହ। ଏବେ ମତେ କହ, ଲାଲକିଲ୍ଲା କୋଉଠାରେ ଅବସ୍ଥିତ ଅଛି? ଏ ମାଷ୍ଟର, ମତେ କାହିଁ ନା ତ ଏଠି ଦେଖା ଯାଉନି। ବେଞ୍ଚ ଉପରେ ତ ଛିଡା କଲୁ, ବେଞ୍ଚ ଉପରେ ତ କାହିଁ ଦେଖା ଯାଉନି ଲାଲକିଲ୍ଲା କୋଉଠି ଅଛି। ଏ ଗଜ ମୂର୍ଖ, ଲାଲକିଲ୍ଲା ଦିଲ୍ଲୀ ଠାରେ ଅଛି, ବୁଝିଲୁ? ପାଠ ସାଠ ତ ଶଳା ନାହିଁ, କଣ ପଢୁଛ ବେ? କାହିଁ କ୍ଲାସ ଆସୁଛ? କାହିଁ ସ୍କୁଲ ଆସୁଛ? ମୋର ଶଳା ଯଦି ପାଠ ସାଠ ନାହିଁ, ତୋର ଶଳା କାଣ୍ଡ ଜ୍ଞାନ ବି ନାହିଁ। ଯଦି ଲାଲକିଲ୍ଲା ଦିଲ୍ଲୀରେ ଅଛି, ତାହେଲେ ମତେ କାହିଁ ଏ ବେଞ୍ଚ ଉପରେ ଛିଡା କଲୁ? ଏ ଇଏ ଦିଲ୍ଲୀରେ ଠିଆ କର। ଦିଲ୍ଲୀରେ ମତେ ଛିଡା କଲେ ମୁଁ କୋଉଠି ଖୋଜିକି ଦେଖିବି କୋଉଠି ଲାଲକିଲ୍ଲା ଅଛି? ତୁ ଆମ କ୍ଲାସ ରୁମ ର ବେଞ୍ଚ ଉପରେ ଛିଡା କରିକି କହିବୁ ମତେ ଲାଲକିଲ୍ଲା କୋଉଠି ଅଛି? ମତେ ତ ଏଠି ଏନେ ଦେଖା ଯାଉନି, ମୁଁ କେମିତି ଏନେ କହିବି? ହେ ଛାଡ ମ, ତୁ ମୁଣ୍ଡ ଖାଇବୁନି, ତୁ ବସନି, ବହୁତ ଗପୁଛୁ ତୁ। ମାଷ୍ଟର, ଏମିତି ବିରକ୍ତିଆ କାହିଁ ହଉଛୁ? ମତେ ଯୋଉଟା ପଚାରିବୁ ତୁ ସେଇଟା କହିବି ନା ଆଉ। ତୁ ମାଷ୍ଟର, ଲାଲକିଲ୍ଲା ଅଛି ଦିଲ୍ଲୀରେ, ତୁ କହିବୁ ଏଠି ଲାଲକିଲ୍ଲା କୋଉଠି ଅଛି ବେଞ୍ଚ ଉପରେ ଛିଡା କରିକି। ମୁଁ ଦେଖିନାହିଁ, ମତେ ଦେଖା ଯାଉନି, ହେନେ ମୁଁ କିସ କହିବି? ଯୋଉଟା ପଚାରିବୁ ପୁରା କ୍ଲିୟର ହେନେ ପଚାରିବୁ। ଲାଲକିଲ୍ଲା ଦିଲ୍ଲୀରେ ଅଛି, ଦିଲ୍ଲୀ ମତେ ନେଇ ଚାଲ। ଆଉ ସେଟା ନ କରିକି ମତେ ବେଞ୍ଚ ଉପରେ ଛିଡା କରିକି ଇନସଲ୍ଟ କରୁଛି ମତେ। ପାଖରେ ଶଳା ବିହାନି ଆମର ଗାର୍ଲଫ୍ରେଣ୍ଡ ଅଛି, ସେଟା ତତେ ଦେଖା ଯାଉନି? ମୁଁ ଗାର୍ଲଫ୍ରେଣ୍ଡ ତମକୁ ଭଲ ପାଉଛି ବୋଲି କାହିଁକି ସାର୍ କୁ କହୁଛ କୁହନା? ଏ ସେମିତି କୁହନି ଜମା, ତମେ ଦୁଷ୍ଟ। ଏଲୋ, ଏମିତି ହେନେ କହନାଲୋ ହିଜୁ କାନା ଅକଇତେ ନିଚତେ ଚାପାଇ କାନା ମାତରେ ତା ଡୁଗି ରେ ନା ପା ଚାପା ନା କାନା। ଇଏ ପୁରା ଅଲଗା ପ୍ରକାର କଥା କହୁଛୁ ତୁ। ମୋ ଦିହ ହାତ ଗୁଡା କିସ ହେଲାନି, ମୁଁ ଆଉ କାହିଁ ପାଠ ପଢିବି ଶଳା। ବେଇ, ପାଟି ବନ୍ଦ କର ଶଳେ। ଏଟା ସ୍କୁଲ ନା ବେ କଣ? ନା ପାଠ ପଢିବାକୁ ଆସିଛ ନା ଟିକେ ହରିହାଟ କରିବାକୁ ଆସିଛ ବେ? ଏଁ, ଚୁପଚାପ ପାଠ ଉପରେ ଧ୍ୟାନ ଦେ, ଏକ୍ଜାମ ପାଖେଇ ଆସୁଛି। ଇଲୋ ଝୁମୁରି, ତୋର କାହିଁକି ସ୍କୁଲ ସବୁବେଳେ ତୋର ଆସିବା ବାଟରେ ତାଇଁ ତୋର ଏତେ ଲେଟ୍ ହଉଛି କି? ଆଜ୍ଞା, ସ୍କୁଲ ଆସିବା ବାଟରେ ପୁରା ସ୍କୁଲ ଆଗରେ ଲେଖା ହେଇଛି, ଆଗରେ ସ୍କୁଲ ଅଛି, ଧୀରେ ଚାଲ। ମୁଁ ସେଇଥିପାଇଁ ଧୀରେ ଧୀରେ ସ୍କୁଲକୁ ଆସୁଛି, ସେଥିପାଇଁ ଟିକେ ଲେଟ୍ ହଉଛି। ଆଚ୍ଛା ଝୁମୁରି, ତୋ ଜୀବନରେ ସେମିତି କିଛି କେବେ ଅନୁଭୂତି ଘଟିନି? ଯଦି ଘଟିଛି କହିଲୁ ଦେଖିବା ଟିକେ। ଅନୁଭୂତି କଥା ପଚାରୁଛୁ ଯଦି, ମୁଁ ହେନେ କହୁଛି ମାଷ୍ଟର, ଶୁଣ। ଏଇ 5 ଦିନ ହେଲା ତମ ଘରେ ଯୋଉ ଦୁଇଟା ଚୋର ପଶିଥିଲେ, ଯୋଉ ଡକାୟତ ଦିଟା ପଶିଥିଲେ, ହେଲା, ତାପରେ ତୋ ଝିଅ ମତେ ଫୋନ କରୁଛି, ଗୋଟେ ଚୋରକୁ ନେଇ ଜାନି ଶଳା, ଆଉ ଗୋଟେ ଚୋର ଭାରି ଡିଷ୍ଟର୍ବାନ୍ସ କରୁଛି, ଆଉ ଗୋଟେ ଚୋର ମୋର ପସନ୍ଦ ହେଇଯାଇଛି। କିସ କହିମି, ହେନେ ଚୋର ମାନେ ବି ଆଜି ଲୋକମାନଙ୍କର ପସନ୍ଦ ହେଇଯାଉଛନ୍ତି। ସିଏ ଚୋର ବୋଧେ ତମ ଘରୁ 5 ଘଣ୍ଟା ପରେ ବାହାରିଲା, କିନ୍ତୁ ଏ ଚୋରଟାକୁ ନେଇ ଆସିଲି, ନେଇକି ଥାନାରେ ପୁରେଇଦେଲି, ତାପରେ ସବୁ ଦୋଷ ୟାର ହେଇଗଲା। ଆଉ ଶଳା ହିଜୁକାନା ଅକାରେ ବାଙ୍ଗ ବାଡା। ବେଇ, ତୁ ଅଧିକା କଥା କାହିଁ କହୁଛୁ? ମୁଁ ତତେ ପଚାରିଥିଲି ନା? ମୁଁ ତ ଝୁମାକୁ ପଚାରିଲି, ସିଏ କହିଲା। ତୁ ଏଠି ଉପରେ ପଡିକି ଏଠି କହିବାର। ହଉ ଆଜ୍ଞା, ମୁଁ ଉପରେ ପଡିକି ଏନେ କିଛି କହୁନି ଆପଣଙ୍କୁ। ଆଚ୍ଛା, ଆପଣ ହେନେ ତ ମତେ କ୍ୱେଶ୍ଚନ ପଚାରିଲେ, ମୁଇଁ ହେନେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, ତାର ଉତ୍ତର ଦିଅନ୍ତୁ ନା। କ୍ଲାସ ତ ସରିଆଇଲାନି, ମୋ ଶେଷ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ଦେଖିବା। ବେ, ତୁ ଫେଣି କି ପ୍ରଶ୍ନ ପଚାରିବୁ ବେ? ନିଜେ ତ ଭୁଲ ଭାଲ ଉତ୍ତର କହୁଛୁ, କିଛି ଜାଣିନୁ, ତୁ ଫେଣି ମତେ କି ପ୍ରଶ୍ନ ପଚାରିବୁ? ହଉ, ଖାଲି ତୁଇ ହେନେ ଖାଲି ପଚାରିବୁ ଲାଲକିଲା କୋଉଠି ଅଛି, ଆମେ ହେନେ ପଚାରିବୁନି? ହଉ ପଚାର ତୁ, ଦେଖିଆ କି ପ୍ରଶ୍ନ ପଚାରୁଛୁ। କ୍ଲାସ ତ ସରିବା ପାଇଁ ଟାଇମ ହେଲାନି, ଜଲ୍ଦି ପଚାର କଣ ପଚାରୁଛୁ ଆଉ। ଆଜ୍ଞା, ଆପଣ ତ ଅଙ୍କରେ ଏକ୍ସପିରିଏନ୍ସ ଅଛନ୍ତି, ଆପଣ ଅଙ୍କ ପାଠ ବହୁତ ବଢିଆ ଜାଣିଛନ୍ତି। 29ରେ 9 ମିଶିଲେ କେତେ ହେବ କହିଲେ ଦେଖିବା ଟିକେ। ଏଇ କଥା ତୁ ଜାଣିନୁ ନା ବେ? 29ରେ 9 ମିଶିଲେ ପୁରା ବେ 38। ଏଇ କଥା ତୁ ଜାଣିନୁ ନା? ଏ, ଆପଣ ତମେ କିଛି ଜାଣିନାହାନ୍ତି ଆଉ, ଭୁଲ ଆନ୍ସର ଦେଲେ ଆପଣ। ଏମିତି ତୁ 29ରେ 9 ମିଶେଇକି ଦେଖିଲୁ, ଦେଖିବା କେମିତି 38 ନ ହଉଛି, ମୁଁ ଟିକେ ଦେଖିବି। ବେ ମାଷ୍ଟର, ମୁଁ କହିଲି ଯେ 29ରେ 9 ମିଶେଇଲେ କେତେ ହେବ? 29ରେ 9 ମିଶେଇଲେ ତ 29 ହିଁ ହେବ, ଆଉ 29ରେ 9 ମିଶେଇଲେ 38 କେମିତି ହେବ? କହିଲା ପାଠ ପଢିଛି ଅଙ୍କ ପାଠ। ଏଁ?